वर्ष 15-20 वर्ष ହେଲା ମାଛ ହେଇକି ହେଇଥିଲା ହଁ କୋଉ ଗୋଡ଼ଟାରେ ଔଷଧ ଲଗେଇଥିଲ ବାଁ ଗୋଟାରେ କୋଉଟା ଦେଖି କୋଉ ଜାଗାଟାରେ ଏବେ କେମିତି ଅଛି ଭଲ ହେଇଯାଇଛି ଭଲ ନା ହେଇଛି। ଆଉ କୋଉ ଜାଗାଟା ପୀଡ଼ା ଅଛି ଏବେ ଏବେ ଅଛି ଏଇଟା ଅଛି ଏଗୁଡ଼ା ଲଗେଇଛ କି ଔଷଧ ଲଗେଇନି ଲଗେଇବ ତାଇ ତ ହଁ ତ ସେଇଟା କେତେ ଦିନ ଲାଗିଲା ଭଲ ହେବାକୁ ଏଇଟାକୁ 2-4 ଦିନ ଭିତରେ ଭଲ ହେଇଗଲା। ହଁ ତାହେଲେ ବଢ଼ିଆ କାମ କରୁଛି ହଁ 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 କୋଉ ଗାଁ ତମର ଆମର ମହୁଲିଆ ମହୁଲିଆ ନାଇଁ ହଁ ଦେଖି ଆଉ ଥରେ ଗୋଡ଼ ଗୁଡ଼ା ଦେଖି ଲୋକ ଲଗେଇଲେ এই যে দেখো এই ଜିନିଷ ଗୁଡ଼ା ବି ଭଲ ହେଇଯିବ ଏଗୁଡ଼ା ବି ଭଲ ହେଇଯିବ ହେଲା ପ୍ରତିଟା ଜାଗା ଏ ଯୋଉ ଜାଗା ଏ ଭଲ ହେଇଯିବ এইটা ସାର୍ ଭଲ ହେଇଗଲେ ହଁ ମୋର ଆଉ ଟେନସନ୍ ଏ ଭଲ ହେଇଯିବ ହେଲା ଏ ବି ଭଲ ହେଇଯିବ ତମେ ନିଜେ ଜାଣିପାରିଲ ତ ଗୋଟେ ତ ଲଗେଇଥିଲ ଗୋଟା ଭଲ ହେଇଗଲା ଭଲ ହେଇଛି ତ ମିଛ କଥା ନୁହଁ ପୁରା 100% ସିଓର ତାହେଲେ এইটা ଭଲ ହେଲା ପୁରା ମୁଁ ଜାଣିଲି। ହଁ କେତେ ବର୍ଷ ତମେ କଷ୍ଟ ପାଇଲନି କଷ୍ଟ ମୁଁ ପାଇଲିନି 10-12 ବର୍ଷ ହେଲା 10-12 ବର୍ଷ ଆଉ ହେଲା ମନ ମାନି ଯାଉଛି ତାହେଲେ ପରେ ପୁରା ମନ ପାଉଛି ହଁ ଯେ ମଣିଷ ଆସିକି ହଁ କରିପାରିବ ହଁ ହେଲା ହଁ ତାହେଲେ ପରେ ଲୋକଙ୍କୁ କହ ଯେ ସେମାନେ ପ୍ରକୃତରେ ମିଛ କଥା ନା ସତ କଥା এটা সত্য কথা গ্যারেন্টি সত্য ହେଲା ତମ ନାଁ କ'ଣ বুল্লা ବୁଲା କ'ଣ রাউত କେଉଁ ଗାଁ ତମର মহুলিয়া ମହୁଲିଆ হ্যাঁ ହଁ କେଉଁ ଗାଁ ପଞ୍ଚାୟତ ନାଁ କ'ଣ ତମର খতিয়া ଜିଲ୍ଲା ନାଁ କ'ଣ নয়াগড় ନୟାଗଡ଼ ତାଇ ତ ହଁ ଆଉ ଏଇଟା ହେଉଛି ଆମର ଆୟୁଷ ମେଡ଼ିକାଲ ଷ୍ଟୋର ହଁ ଏଠିକିନା ଆସିବେ শুধু ଔଷଧ ଥରେ କେତେଥର ଲଗେଇଥିଲ ଗୋଟେ ଥର ଲଗେଇଥିଲି ତ ଆଉ ଭଲ ହେଲା ମୋର ଆଉ ଗୋଟେ ଥରରେ ହଁ ହେଲା ହଁ ଠିକ୍ ଅଛି ଯିଏ ଆସିବେ ହଁ ଏ ନମ୍ବରରେ ଫୋନ୍ କରିକି ଆସିବେ ହଁ 9777207628 ହଁ ନା ଫୋନ୍ ନମ୍ବର ହେଉଛି 9777207628 ହେଲା ହଁ